ମଣିଷ ଖିଆ ଗଧିଆ ଉତ୍ତରପ୍ରଦେଶର ଆତଙ୍କପୁରରେ ସବୁକିଛି ଠିକ୍ଠାକ୍ ଚାଲୁଥିଲା। କିନ୍ତୁ ହଠାତ୍ ଦିନେ ରାତିରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଗଲା। ଘର ଅଗଣାରେ ଛୋଟ ପିଲାଟିଏ ତା ମା ସହିତ ଶୋଇଥିଲା। ବଞ୍ଚାଅ ବଞ୍ଚାଅ, ଗଧିଆ ମୋ ପୁଅକୁ ଉଠେଇ ନେଇ ଚାଲିଗଲା, ଆରେ କେହି ତ ବଞ୍ଚାଅ। କିନ୍ତୁ ପିଲାଟିର କିଛି ଖବର ମିଳିଲାନି। ତା ପରଦିନ ଗାଁରେ ହଇଚଇ ସୃଷ୍ଟି ହୋଇଗଲା। ସମସ୍ତେ ଏ କଥାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ପିଲାଟିକୁ କିଏ ଉଠେଇ ନେଲା। ମା କହୁଥିଲା ଯେ ଗଧିଆ ନେଇଗଲା, ଯଦିଓ ତା ଘର ପାଖରୁ ଗାଁର ଜଙ୍ଗଲ ଯାଏ ଆଗରେ ଗଧିଆର ପାଦଚିହ୍ନ ତ ଥିଲା, ତା ସହିତ ପଛରେ ମଣିଷର ପାଦଚିହ୍ନ ବି ଥିଲା। ତାପରେ ସେଇ ଗାଁରେ ହିଁ ନୁହେଁ, ଆଖପାଖ ଗାଁର 4-6 ଛୁଆ ଏବଂ 2 ଯୁବକ ଏବଂ ବୁଢ଼ାଟିଏ ଗଧିଆର ଶିକାର ହୋଇଗଲେ। ପ୍ରତ୍ୟେକ ଜାଗାରେ ଗଧିଆର ପାଦଚିହ୍ନ ସହିତ ମଣିଷର ପାଦଚିହ୍ନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ରାମପ୍ରସାଦ, ଏସବୁ ଆଉ ଭୂତପ୍ରେତଙ୍କ ଖେଳ ନୁହଁ ତ? ମୋତେ ବି ତ ସେମିତି ଲାଗୁଛି, ସେଇଥିପାଇଁ ମୁଁ ତାନ୍ତ୍ରିକ ବାବାଙ୍କୁ ଡକେଇଛି। ଦେଖ, ତାନ୍ତ୍ରିକ ବାବା ଆସିଗଲେ। ସେଠାରେ ଗଧିଆ ଏବଂ ମଣିଷର ପାଦଚିହ୍ନ ଦେଖି ସିଏ ନିଜ ଚେଲାକୁ ଧୀର ସ୍ୱରରେ କହିଲେ, ବୁଝିଲୁ, ଗାଁ ଲୋକଗୁଡ଼ାକ ବୋକା, ଏହା ହିଁ ସଠିକ୍ ସୁଯୋଗ ଭୂତପ୍ରେତଙ୍କ କଥା କହି ଗାଁ ଲୋକଙ୍କଠାରୁ ଟଙ୍କା ହାତେଇ ନେବା। କଥା କ'ଣ ବାବା? ବାବା କହୁଛନ୍ତି ଯେ ଗୋଟାଏ ଭୟଙ୍କର ପ୍ରେତର ଛାଇ ଗାଁ ଉପରେ ପଡ଼ିଯାଇଛି, ରାତିରେ ଜଙ୍ଗଲରେ ପୂଜାପାଠ କରିବାକୁ ହବ, ଖର୍ଚ୍ଚ ବହୁତ ଅଧିକା ହବ। ଗାଁ ଲୋକଙ୍କୁ ନିଜ ଜୀବନର ଚିନ୍ତା ଅଧିକ ଥିଲା, ସେଥିପାଇଁ ସେମାନେ ସେ ତାନ୍ତ୍ରିକ ବାବାଙ୍କୁ ବହୁତ ଗୁଡ଼ିଏ ଟଙ୍କା ଦେଲେ। ସେମାନଙ୍କୁ ଦେଖେଇବା ପାଇଁ ତାନ୍ତ୍ରିକ ବାବା ରାତିରେ ନିଜ ଚେଲା ସହିତ ଗାଁ ପାଖ ବଗିଚାରେ ତନ୍ତ୍ରମନ୍ତ୍ର କରିବାର ନାଟକ ଆରମ୍ଭ କରିଦେଲେ। ଏମିତି କେତେ ସମୟ କରିବା ବାବା, କୁଳାଏ ଟଙ୍କା ତ ମିଳିଯାଇଛି, ଆସୁନାହାନ୍ତି ଖିଆ ପିଆ କରିଦବା। ଯେପର୍ଯ୍ୟନ୍ତ ଗାଁ ଲୋକେ ବଗିଚା ପାଖରେ ଯିବା ଆସିବା କରୁଥିବେ, ଆମକୁ ଏମିତି କରିବାକୁ ହବ। ସେମାନଙ୍କର ଯିବା ଆସିବା ବନ୍ଦ ହେଇଗଲେ ରାତି ଅଧରେ ଆମେ ବି ପଳେଇଯିବା। ଦେଖ, ଗାଁ ଲୋକଙ୍କର ଯିବା ଆସିବା ବନ୍ଦ ହେଇଗଲା, ଚାଲ ଆମେ ଆମ ଜିନିଷପତ୍ର ଏକାଠି କରିବା। ସେଇ ଗଧିଆ ମଣିଷ ଭଳି ଲାଗୁଛି ଯାହା ବିଷୟରେ ମୁଁ ଭୂତପ୍ରେତଙ୍କ ପୁରାଣରେ ପଢ଼ିଥିଲି। ରାତି ଅଧର ଶେଷ ପହରରେ ଅନେକ ପଶୁଙ୍କ ଆତ୍ମା ମଣିଷ ଭିତରେ ପ୍ରବେଶ କରିଯାଇଥାଏ। ତାନ୍ତ୍ରିକର ମୃତ୍ୟୁ ପରେ କେବଳ ସେଇ ଗାଁରେ ହିଁ ନୁହଁ, ଆଖପାଖ ଗାଁର ଲୋକମାନଙ୍କୁ ବି ମରଣ ନିଜ ସାମ୍ନାରେ ଦେଖାଯିବାକୁ ଲାଗିଲା। ତାପରେ ତାନ୍ତ୍ରିକର ଚେଲା ସେମାନଙ୍କୁ କହିଲା, ମୁଁ ଗୁରୁଦେବଙ୍କର ଭୂତପ୍ରେତଙ୍କ ପୁରାଣରେ ପଢ଼ିଥିଲି, ରାତି ଅଧରେ ଯେମିତି ଗୋଟାଏ ପଶୁର ଆତ୍ମା ମଣିଷ ଭିତରେ ପ୍ରବେଶ କରିବ, ଯେମିତି ବି ହଉ ସେ ପଶୁର ମୁଣ୍ଡ ଜାଳିଦବ, ମୁଣ୍ଡ ଜାଳିବା ମାତ୍ରକେ ଆତ୍ମା ସବୁଦିନ ପାଇଁ ମଣିଷ ଶରୀରରୁ ମୁକ୍ତି ପାଇଯିବ। କିନ୍ତୁ ଅସୁବିଧାଟା ହେଲା ଯେ ଗଧିଆ ରାତି ଅଧରେ ଶେଷ ପ୍ରହରରେ କୋଉ ମଣିଷ ଶରୀର ଭିତରେ ପ୍ରବେଶ କରୁଛି ଏ କଥାଟା କେମିତି ଜଣାପଡ଼ିବ? ଆଉ ଏଇଆ ଯେ ଆଜି ରାତିରେ ସେ କାହା ଶରୀରରେ ପ୍ରବେଶ କରିବ? ତା ଶରୀରରେ ଯିଏ ତାକୁ ରାତି ଅଧରେ ଜଙ୍ଗଲରେ ମିଳିବ। ସିଏ ମୋ ପୁଅକୁ ମାରିଛି, ମୁଁ ତାକୁ ଜିଅନ୍ତା ଜାଳିବା ପାଇଁ ଜଙ୍ଗଲ ସାରା ଖୋଜିବି। ସିଏ ମୋ ଗୁରୁଦେବଙ୍କୁ ମାରିଛି, ମୁଁ ବି ତାକୁ ଧରି ଜାଳିଦେବି ଯେ। ତାପରେ ରାତି ଅଧରେ ଚେଲାଟି ଜଙ୍ଗଲ ପାଖ ବଗିଚାରେ ଦୌଡ଼ିରେ ଗୋଟିଏ ବଡ଼ ଫାସ ତିଆରି କରି ଫାସର ଅନ୍ୟ ପାଖଟି ଗଛର ଗୋଟିଏ ଡାଳରେ ଝୁଲେଇ ନିଜଠାରୁ କିଛି ଦୂରରେ ରଖିଦେଲା ଏବଂ ନିଜେ ସେଇ ଫାସ ମଝିରେ ଠିଆ ହୋଇଗଲା। ଆମ ଗାଁ ତ ଗଧିଆର ଆତଙ୍କରୁ ସବୁଦିନ ପାଇଁ ମୁକ୍ତ ହେଇଗଲା। ଆମେ ତ ବହୁତ ବ୍ୟସ୍ତ ହେଇଯାଇଥିଲୁ, ଭାବିଥିଲୁ ଯେ ଏବେ ଆଉ କେବେ ବି ଆମକୁ ସେ ଗଧିଆ କବଳରୁ ମୁକ୍ତି ମିଳିବନି। କେବେ ବି ଏମିତି ଭାବିବା କଥା ନୁହେଁ ମଉସା, ସବୁବେଳେ ଗୋଟାଏ କଥା ମନେ ରଖିବ, ସମସ୍ୟା ହେଉ କିମ୍ବା ଜୀବନ, ଯାହାର ଆରମ୍ଭ ଅଛି ତାର ନିଶ୍ଚୟ ଶେଷ ହବ, କେବଳ ଶେଷ କରିବାର ମାଧ୍ୟମ ଆମେ ଖୋଜି ପାଇବା ଦରକାର। କୁହୁକ ନଦୀ। ରମେଶ ଏବଂ ଅମରେଶ ଦୁହେଁ ନିଜ ଭାଇ ଥିଲେ, କିନ୍ତୁ ଦୁହିଁଙ୍କ ଭିତରେ ବହୁତ ତଫାତ ଥିଲା। ରମେଶ ଯେତେବେଳେ ଏକଦମ ଗୋରା ଏବଂ ଚାଲାକ ଥିଲା, ସେତେବେଳେ ଅମରେଶ ପୁରା କଳା ମିଚିମିଚିଆ ଏବଂ ନିରୀହ ଥିଲା।
ତାର କଳାପଣକୁ ନେଇ ରମେଶ ସବୁବେଳେ ତାକୁ ଥଟ୍ଟା ପରିହାସ କରୁଥିଲା। ବଡ ହେଲା ପରେ ଯେବେ ସେମାନଙ୍କ ବାହାଘର ହେଲା, ତେବେ ରମେଶକୁ ସେମିତି ସ୍ତ୍ରୀଟିଏ ବି ମିଳିଲା ଯିଏ ରମେଶର ଗର୍ବକୁ ଦୁଇଗୁଣା କରିଦେଲା। ତା ସ୍ତ୍ରୀ ତାଠୁ ବି ଅଧିକ ଚତୁର ଥିଲା। ସେ ରମେଶକୁ ବତେଇ ଶିଖେଇ ଅମରେଶ ଭାଗର ସମ୍ପତ୍ତିକୁ ବି ହଡପ କରିନେଲା। ନିଜେ ବଡ଼ କୋଠାଘରଟିଏ ତୋଳିଦେଲା ଆଉ ବିଚରା ଅମରେଶକୁ ରହିବା ପାଇଁ ଗୋଟେ ଛୋଟ କୁଡ଼ିଆ ଦେଇଦେଲା। ବିଚରା ଅମରେଶ ନିଜ ସ୍ତ୍ରୀ ସହିତ ସେଇ କୁଡ଼ିଆରେ ହିଁ ଖୁସିରେ ରହିବାକୁ ଚେଷ୍ଟା କଲା, କିନ୍ତୁ ତା ସ୍ତ୍ରୀ ତାକୁ ଖୁସିରେ ରହିବାକୁ ଦେଉନଥିଲା। ଯେତେବେଳେ ନେଇ ସେତେବେଳେ ତାକୁ ଗାଳି ଦେଇଦେଇ ତା ମନୋବଳ ଭାଙ୍ଗି ଦେଉଥିଲା। ଦିନେ ବିରକ୍ତ ହୋଇ ସେ ଗଭୀର ଜଙ୍ଗଲ ଭିତରକୁ ଚାଲିଗଲା। ରାତି ସାରା ଜଙ୍ଗଲ ଭିତରେ ହିଁ କଟେଇବା ପରେ ଯେବେ ସକାଳେ ଉଠିଲା, ତେବେ ସାମ୍ନାରେ ବହି ଯାଉଥିବା ଏକ କୁହୁକ ନଦୀରେ ମୁହଁ ଧୋଉ ଧୋଉ ମନକୁ ମନ କହିଲା, ଯଦି ମୁଁ ବି ମୋ ଭାଇ ପରି ଗୋରା ହେଇଥାନ୍ତି। ଲାଗୁଛି ଏମାନେ ବୋଧେ ଜାଣିଗଲେ ଯେ ରାତି ସାରା ମୁଁ ଘରେ ନଥିଲି, ସେଥିପାଇଁ ମୋତେ ଏମିତି ଦେଖୁଛନ୍ତି। ଆରେ ତମ ଚେହେରାର କଣ ହେଲା? କଣ ହେଲା? ରାତି ସାରା ଶୋଇନଥିଲି, ସେଇଥିପାଇଁ କିଛି ହେଇଥିବ। ଆରେ କିଛି ନୁହଁ, ବହୁତ କିଛି ହେଇଛି। ତମେ ତ ନିଜ ଭାଇଙ୍କଠୁ ବି ଅଧିକ ଗୋରା ହେଇଯାଇଛ। କଣ? ଆରେ ଏମିତି କେମିତି ହେଇଗଲା? ମୁଁ ଏତେ ଗୋରା କେମିତି ହେଇଗଲି? ଦିନ ସାରା ସେ ଚିନ୍ତା କଲା ଯେ ଏମିତି ଚମତ୍କାର କେମିତି ହେଇଗଲା। ବାରମ୍ବାର ତାକୁ ସେ କୁହକ ନଦୀ କଥା ମନେ ପଡୁଥିଲା। ଯେବେ ସେ ଗୋରା ହେବା କଥା କହି କହି ସେ ନଦୀର ପାଣିରେ ନିଜ ମୁହଁ ଧୋଇଥିଲା। ସେ ନଦୀର ପାଣିରେ ଆଉ କିଛି କୁହକ ନାହିଁ ତ? ଏଇ କଥା ଭାବି ସେ ସନ୍ଧ୍ୟା ହେବା ପରେ ପୁଣି ଜଙ୍ଗଲକୁ ଯାଇ ଚୁପଚାପ ସେ କୁହକ ନଦୀ ପାଖରେ ପହଞ୍ଚିଲା ଆଉ ନିଜ ଆଞ୍ଜୁଳାକୁ କୁହକ ନଦୀ ଭିତରେ ବୁଡେଇ କହିଲା, ଆପଣ ମୋତେ ଗୋରା କରିଦେଲେ, ଏବେ ମୋ ଭାଇ ପରି କିଛି ଧନ ବି ଦେଇ ଦିଅନ୍ତୁ। ଯେବେ ସେ ଏଇ କଥା ଯାଇ ନିଜ ସ୍ତ୍ରୀ ସୀତାରାକୁ କହିଲା, ସେତେବେଳେ ସୀତାରାର ବିଶ୍ୱାସ ହେଲାନି, କିନ୍ତୁ ତା ହାତରେ ସୁନା ଗହଣା ଦେଖି ତାକୁ ବିଶ୍ୱାସ କରିବାକୁ ପଡିଲା। ତଥାପି ସେ ଅମରେଶକୁ କହିଲା, ଆମ ଆମ ବାହାଘର ବେଳେ ମୋ ମା ମୋତେ ଯୋଉ ମୁଦିଟିଏ ଦେଇଥିଲା ନା, ସେଟା ବର୍ଷ ହେଲାଣି ହଜିଯାଇଛି। ସେ କୁହୁକ ନଦୀକୁ ଯାଇ କୁହ ନା, କାଳେ ମିଳିଯାଇପାରେ। ଆରେ କୁହୁକ ନଦୀରୁ କେମିତି ମିଳିବ? ଆମେ ତ ସେଠିକି କେବେ ଯାଇନୁ, ସେଠି ହଜିଥିଲେ ସିନା ମିଳିବ। ତମେ ଯାଅ ତ ଆଗ। ଏବଂ ସ୍ତ୍ରୀର କଥା ଶୁଣି ସେ ପୁଣି ଜଙ୍ଗଲର ସେ କୁହୁକ ନଦୀ ପାଖକୁ ଯାଇ ନିଜ ଆଞ୍ଜୁଳା ସେ କୁହୁକ ନଦୀର ପାଣିରେ ବୁଡ଼େଇ କହିଲା, ଯଦି ଆପଣ ଏତେ ସବୁ କିଛି ଦେଲେଣି, ତାହେଲେ ମୋ ସ୍ତ୍ରୀର ମୁଦିଟା ବି ତ ଦେଇପାରିବେ। ଆରେ ଇଏ କେମିତିକା ଚମତ୍କାର! ହେ କୁହୁକ ନଦୀ, ଏସବୁ କଣ ଆପଣଙ୍କର ଚମତ୍କାର? ହଁ, ମୁଁ ଗୋଟିଏ କୁହୁକ ନଦୀ। ତମେ ନିଜ ପାଇଁ ଏବଂ ନିଜ ସାଙ୍ଗମାନଙ୍କ ପାଇଁ ଯେବେ ବି ଯାହା ବି ଚାହିଁବ ମାଗିବ ତାହା ତୁମକୁ ମିଳିଯିବ। ଆପଣ ସତ କହୁଛନ୍ତି କୁହୁକ ନଦୀ? ହଁ, କିନ୍ତୁ ମନେ ରଖ, ତମେ ନିଜ ଶତ୍ରୁ ପାଇଁ ଯାହା ବି ମାଗିବ ତାର ଦୁଇଗୁଣ ତୁମକୁ ମିଳିବ। ଯଦି ଏମିତି କଥା, ତାହେଲେ ମୋର ଜଣେ ହିଁ ଶତ୍ରୁ ଅଛି, ମୋ ନିଜ ଭାଇ ରମେଶ, ଯିଏ ମୋର ସବୁ ସମ୍ପତ୍ତି ହଡପ କରିଛି। ମୁଁ ଚାହୁଁଛି ତାର ଗୋଟିଏ ମହଲା ଘର ଦୁଇ ମହଲାର ହେଇଯାଉ। ଏସବୁ କେମିତି ହେଲା? ୟାର ରଙ୍ଗ ଏତେ ଗୋରା, ଏତେ ବଡ଼ ଘର, ୟା ପାଖକୁ ଏସବୁ ଆସିଲା କୋଉଠୁ? ଏପଟେ ନିରୀହ ଏବଂ ସହୃଦୟ ରମେଶ ସେଇ କୁହୁକ ନଦୀ ସାହାଯ୍ୟରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାରେ ଲାଗିଗଲା। ସିଏ ସେ କୁହୁକ ନଦୀ ବିଷୟରେ କାହାକୁ ବି କିଛି କହିନଥାଏ, କିନ୍ତୁ କାହାର କିଛି ଜିନିଷ ଯଦି ହଜିଯାଇଥାଏ କିମ୍ବା କାହାର କିଛି ଦରକାର ଥାଏ, ତେବେ ସିଏ କୁହୁକ ନଦୀ କୂଳକୁ ଯାଇ ପାଣିରେ ନିଜର ଆଞ୍ଜୁଳା ବୁଡ଼େଇ ଯେଉଁ ଜିନିଷ ମାଗିଥାଏ ତାହା ତାକୁ ମିଳିଯାଇଥାଏ। ଏମିତିକି ତା ଗାଁର ଜମିଦାରଙ୍କ ପୁଅ ଦିନେ ହଜିଯାଇଥିଲା, ତାକୁ କେବେ ଖାତିର କରୁନଥିବା ଜମିଦାର ବି ତା ପାଖକୁ ଦୌଡ଼ି ଦୌଡ଼ି ଆସିଲେ। ଏବେ ରମେଶ ତାଙ୍କୁ ତା ପରଦିନ ଆସିବାକୁ କହିଲେ ଏବଂ ରାତିରେ ଚୁପଚାପ କୁହୁକ ନଦୀ କୂଳରେ ଯାଇ ପହଞ୍ଚିଲା। କୁହୁକ ନଦୀରେ ନିଜ ଆଞ୍ଜୁଳାକୁ ବୁଡ଼େଇ ସେ କହିଲା, ହେ କୁହୁକ ନଦୀ, ଆଜି ଯାଏ ଜମିଦାର କେବେ ବି ମୋତେ ସମ୍ମାନ ଦେଇନାହାନ୍ତି, କିନ୍ତୁ ତାଙ୍କ ପୁଅ ହଜିଯାଇଛି, ବିଚରା ବହୁତ ଚିନ୍ତାରେ ଅଛନ୍ତି, ତାଙ୍କ ପୁଅ ମୋତେ ଦେଇଦିଅ। ଗାଁ ଜମିଦାରଙ୍କ ପୁଅ ମିଳିଯିବା ପରେ ତ ଅମରେଶର ଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ଏବେ ସମସ୍ତେ ତା ପାଖକୁ ସାହାଯ୍ୟ ମାଗିବା ପାଇଁ ପହଞ୍ଚୁଥିଲେ। ତାର ଖ୍ୟାତି ଦେଖି ତା ଭାଇ ରମେଶ ଏବଂ ରମେଶର ସ୍ତ୍ରୀ
ସମ୍ପୂର୍ଣ୍ଣ ଈର୍ଷାରେ ଜଳିଗଲେ। ଦିନେ ଗାଁର ଜଣେ ଚାଷୀର ବାଛୁରୀ ହଜିଗଲା। ଚାଷୀର ଛୋଟ ପୁଅ ସେ ବାଛୁରୀକୁ ଏତେ ଆଦର କରୁଥାଏ ଯେ ସେ ହଜିଯିବା ଦୁଃଖରେ ପିଲାଟି ବହୁତ ଅସୁସ୍ଥ ହେଇଗଲା। ଚାଷୀଟି ଦୌଡ଼ି ଦୌଡ଼ି ଅମରେଶ ପାଖକୁ ଆସିଲା। ତା ପୁଅର କଥା ଶୁଣି ଅମରେଶ ତାକୁ ସାନ୍ତ୍ୱନା ଦେଲା ଯେ ତା ବାଛୁରୀ କାଲି ସକାଳେ ମିଳିଯିବ। ଏହି କଥା ତା ଉପରେ ଶାଗୁଣା ପରି ଦୃଷ୍ଟି ରଖିଥିବା ତା ଭାଇ ରମେଶ ଶୁଣିନେଲା ଏବଂ ରାତିରେ ଅମରେଶ ଘରୁ ବାହାରିବା ପରେ ତା ପଛେ ପଛେ ଗଲା। ଆଉ ସେ କୁହୁକ ନଦୀରେ ଆଞ୍ଜୁଳା ବୁଡ଼େଇ ପ୍ରାର୍ଥନା କରିବା, କୁହୁକ ନଦୀରୁ ସେ ବାଛୁରୀ ବାହାର କରିବା ଦେଖି ସବୁ କଥା ସେ ବୁଝିଗଲା। ଅମରେଶ ବାଛୁରୀ ନେଇଯିବା ପରେ ସେ ଅତି ଶୀଘ୍ର ଯାଇ କୁହୁକ ନଦୀ ପାଖରେ ପହଞ୍ଚିଗଲା ଏବଂ କୁହୁକ ନଦୀରେ ନିଜ ଆଞ୍ଜୁଳା ବୁଡ଼େଇ କହିଲା, ମୋ ସ୍ତ୍ରୀକୁ ପାଦରୁ ମୁଣ୍ଡ ଯାଏ ସୁନାରେ ପୋତି ଦେଲା ଭଳି ଏତେ ଗହଣା ଦିଅ। ଧନ୍ୟବାଦ କୁହୁକ ନଦୀ, ଆଉ ଏବେ ତ ମୁଁ ଆପଣଙ୍କ ଠାରୁ ସବୁ ଜିନିଷ ମାଗିକି ନେବି। ହଁ, କିନ୍ତୁ ମନେ ରଖ, ତମେ ନିଜ ଶତ୍ରୁ ପାଇଁ ଯାହା ବି ମାଗିବ ତାର ଦୁଇ ଗୁଣ ତୁମକୁ ମିଳିବ। ମୁଁ ଭଲା ମୋର କୌଣସି ଶତ୍ରୁ କିମ୍ବା ମିତ୍ର ପାଇଁ କାହିଁକି କଣ ମାଗିବି, ମୁଁ ତ ଜୀବନ ସାରା ନିଜ ପାଇଁ ହିଁ ମାଗିବି। ଏବଂ ଘରେ ପହଞ୍ଚିଲା ପରେ ତା ସ୍ତ୍ରୀ ଯେବେ ତା ହାତରେ ଏତେ ଗହଣା ଦେଖିଲା ଆଉ ତା କଥା ଶୁଣିଲା, ସେତେବେଳେ ଲୋଭୀ ସ୍ତ୍ରୀ ଖୁସିରେ ପାଗଳ ହେଇଗଲା। ଆଉ ସେ କହିଲା, ଏମିତି ତ ଆମେ ଦୁନିଆର ସବୁଠୁ ଧନୀ ହେଇଯିବା, କେହି ଆମ ସହିତ ସମାନ ହେଇପାରିବନି। କାହିଁକି ହେଇପାରିବନି, ଅମରେଶ ଅଛି ନା, ସିଏ ବି ତ ଯେତେବେଳେ ନାହିଁ ସେତେବେଳେ କୁହୁକ ନଦୀ କୂଳରେ ପହଞ୍ଚି ଯାଉଛି। ତାହେଲେ କିଛି ଏମିତି କର ଯେ ଆଜି ପରଠୁ ସେ କେବେ କୁହୁକ ନଦୀ କୂଳରେ ପହଞ୍ଚି ପାରିବନି। କଣ କରିବି ତମେ ହିଁ କୁହ, ତମ କଥା ଅନୁସାରେ ହିଁ ମୋ ଭାଇକୁ ମୁଁ ଧୋକା ଦେଇ ତା ସମ୍ପତ୍ତି ହଡପ କରି ନେଇଥିଲି। ମୁଁ ତାକୁ ପଙ୍ଗୁ କରିଦିଅ, ଡରମରା କରିଦିଅ, ଯେମିତି ସେ କୁହୁକ ନଦୀ ପାଖକୁ କେବେ ବି ଯାଇପାରିବନି। ଏବଂ ତା ପରଦିନ ରମେଶ ଅତି ଖୁସି ହେଇ ସେ କୁହୁକ ନଦୀ କୂଳରେ ପହଞ୍ଚିଗଲା ଆଉ ନିଜ ଆଞ୍ଜୁଳା କୁହୁକ ନଦୀର ପାଣିରେ ବୁଡ଼େଇ ମାଗିଲା, ହେ କୁହୁକ ନଦୀ, ମୋ ସ୍ତ୍ରୀ ପାଇଁ ସାତ ରଙ୍ଗର ଶାଢ଼ୀ ଦିଅନ୍ତୁ। ହେ କୁହୁକ ନଦୀ, କେବଳ ମୁଁ ଯେମିତି ଆପଣଙ୍କ ପାଖକୁ ଆସିପାରେ ଅନ୍ୟ କେହି ବି ନୁହଁ, ସେଥିପାଇଁ ମୋ ଶତ୍ରୁ ମୋ ଭାଇ ଅମରେଶକୁ ପଙ୍ଗୁ କରିଦିଅନ୍ତୁ। ନା ନା, ପଙ୍ଗୁ ଲୋକ ଯେମିତି ହେଲେ ବି ଆପଣଙ୍କ ପାଖକୁ ଆସିଯାଇପାରିବ, ମୁଁ ତ କହୁଛି ତାକୁ ଦରମରା କରିଦିଅନ୍ତୁ, କେବେ ବି ଆସିପାରିବନି। ତମେ ବହୁତ ବଡ଼ ଭୁଲ କରିଦେଲ ରମେଶ, ମୁଁ ପୂର୍ବରୁ ହିଁ କହିଥିଲି ତମେ ନିଜ ଶତ୍ରୁ ପାଇଁ ଯାହା ବି ମାଗିବ ତାର ଦୁଇ ଗୁଣା ତୁମକୁ ମିଳିବ। ତୁମେ କହିଲ ତୁମ ଶତ୍ରୁକୁ ଦରମରା କରିଦେବି, ଏବେ ତୁମେ ପୁରା ମରିଯିବ। ଲୋଭରେ ରମେଶର କୁହୁକ ନଦୀର କଥା ମନେ ହିଁ ରହିଲାନି। କିନ୍ତୁ ତମେମାନେ ଗୋଟେ କଥା ସବୁବେଳେ ମନେ ରଖିବ, କେବେ ବି କୌଣସି ଜାଗାରୁ ଯଦି କିଛି ତୁମକୁ ମିଳୁଥାଏ ତେବେ ତାର ସର୍ତ୍ତ ଭୁଲିବନି, ନଚେତ୍ ତମର ଜୀବନ ବି ଚାଲିଯାଇପାରେ।